ବର୍ତ୍ତମାନ ସାରା ଇସ୍ରାଏଲ ବହୁତ ଅଡ଼ୁଆରେ ପଡ଼ିଯାଇଛି, କାରଣ ଈଶ୍ୱରକୁ ସେମାନେ କ୍ରନ୍ଦନ କରି ଡାକୁଛନ୍ତି, ପ୍ରଭୁ ଆମକୁ ରକ୍ଷା କର, ପ୍ରଭୁ ଆମକୁ ଏହି ପଲିଷ୍ଟୀୟ ବୀର ଗଲିଆଦଙ୍କ ଠାରୁ ଆମକୁ ରକ୍ଷା କର, କାରଣ ପ୍ରଭୁ ଆମର କାହାର ମଧ୍ୟ କେପାସିଟି ନାହିଁ ଏଇ ଗଲିଆଦଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆମକୁ ପ୍ରଭୁ ତୁମକୁ ଉଦ୍ଧାର କର, ଆମକୁ ପ୍ରଭୁ ତୁମେ ଯେଉଁ ଫ୍ରିଡମ୍ ଦେଇଛ, ମୁକ୍ତି ଦେଇଅଛ, ତାହା ଆମେ ହରାଇବାକୁ ଚାହୁଁନାହୁଁ। ପ୍ରଭୁ ତୁମର ଶକ୍ତିକୁ ତୁମେ ପଠାଅ, ତୁମରି ସେହି ମହାନ ଶକ୍ତିକୁ ତୁମେ ପଠାଅ, ଆଉ ଗଲିଆଦଙ୍କ ଠାରୁ ଆମକୁ ରକ୍ଷା କର। ନିରନ୍ତର ଭାବରେ କ୍ରନ୍ଦନ କରୁଛନ୍ତି, ନିରନ୍ତର ଭାବରେ ସେମାନେ ସମସ୍ତେ ଇସ୍ରାଏଲବାସୀମାନେ ଈଶ୍ୱରଙ୍କୁ ଡାକୁଛନ୍ତି, ପ୍ରଭୁ ଆମକୁ ତୁମେ ରକ୍ଷା କର। କି ଆଶ୍ଚର୍ଯ୍ୟ ଘଟଣା ଘଟିଛି ବର୍ତ୍ତମାନ ବନ୍ଧୁମାନେ, ସମସ୍ତେ ଆଜି ଫେଲର ଅଛନ୍ତି, ସମସ୍ତେ ଭୟଭୀତ ଅଛନ୍ତି ସେଇ ଗଲିଆଦକୁ ଦେଖି। ଏତେ ବଡ଼ ଭୟଙ୍କର, ବହୁତ ବଡ଼ ଯୋଦ୍ଧା, ଆଉ ସେ କାହାକୁ ଯଦି ପ୍ରହାର କରନ୍ତି ତାହେଲେ ବଞ୍ଚିବାଟା ମୁସ୍କିଲ। ଏପରି ଜଣେ ମହାବୀରକୁ ଲଢ଼ିବା ପାଇଁ କାହା ପାଖରେ ମଧ୍ୟ ଶକ୍ତି ନାହିଁ। ସେମାନେ ବର୍ତ୍ତମାନ ଈଶ୍ୱରଙ୍କୁ ଆଶା କରି ଈଶ୍ୱରଙ୍କୁ ସେମାନେ ଡାକୁଥାନ୍ତି, ଆଉ ଈଶ୍ୱର ସେଥିପାଇଁ ଠିକ୍ କଲେ, ଯାହାକି ଆପଣମାନେ ଜାଣନ୍ତି ଯୀଶୁଙ୍କ ପୁତ୍ର ସବୁଠାରୁ ସାନ ପୁଅ ଦାଉଦଙ୍କୁ ସିଲେକ୍ଟ କଲେ। ଦାଉଦ ଯିଏକି ବୟସରୁ କମ୍ ଥିଲେ, କିନ୍ତୁ ତାଙ୍କ ପାଖରେ ଈଶ୍ୱରଙ୍କର ଆତ୍ମା ଥିଲା। ହାଲେଲୁୟା, ଈଶ୍ୱରଙ୍କ ଆତ୍ମା ଥିଲା, ତେଣୁ ପ୍ରଭୁ ତାଙ୍କୁ ମନୋନୀତ କଲେ। ଯଦି ଆମେ ଚିନ୍ତା କରିବା ସାରା ଇସ୍ରାଏଲ ମଧ୍ୟରେ କ'ଣ ଈଶ୍ୱରଙ୍କର ଆତ୍ମା କେଉଁ ବ୍ୟକ୍ତିଙ୍କ ପାଖରେ ଥିଲା ନା, ଯଦି ଆମେ ଚିନ୍ତା କରୁ ତାହେଲେ ପରମେଶ୍ୱର ତାଙ୍କୁ ବାଛିଲେ କାହିଁକି, ପରମେଶ୍ୱର ତାଙ୍କୁ ରଜା କରିବା ପାଇଁ ଚାହିଁଲେ କାହିଁକି, ପରମେଶ୍ୱର ତାଙ୍କୁ କାହିଁକି ମନୋନୀତ କଲେ। ତାହାର ଏକମାତ୍ର ଉତ୍ତର ହେଉଛି ଦାଉଦ ପରମେଶ୍ୱରଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଡେଡିକେସନ୍ ଲାଇଫ୍ ସେ କାଟୁଥିଲେ, ସବୁ ସମୟରେ ପ୍ରଭୁଙ୍କୁ ସେ ନିରୀକ୍ଷଣ କରୁଥିଲେ, ଡାକୁଥିଲେ, ଆଉ ସେ ଜାଣିଥିଲେ ପ୍ରଭୁ ହିଁ ତାଙ୍କୁ ରକ୍ଷା କରିବେ। ଆଉ ବର୍ତ୍ତମାନ କ'ଣ ହେଇଛି ଆପଣମାନେ ଏହି ଭିଡ଼ିଓ ଦେଖି ବୁଝିପାରୁଥିବେ, ତାଙ୍କର ବଡ଼ ଭାଇମାନେ ସମସ୍ତେ ତିନି ଜଣ ସେମାନେ ସବୁ ଯୁଦ୍ଧକୁ ଯାଇଥାନ୍ତି, ଆଉ ବାପା ବହୁତ ଚିନ୍ତିତ ଅଛନ୍ତି, କ'ଣ ହୋଇଛି ବର୍ତ୍ତମାନ, କିପରି ହେଲା, ମୋ ପିଲାମାନେ ଭଲ ଅଛନ୍ତି ନା ମୋ ପିଲାମାନଙ୍କର କ'ଣ ଅସୁବିଧା ହେଲା। ତେଣୁ ସେ ବର୍ତ୍ତମାନ ତାଙ୍କ ଏଇ କନିଷ୍ଠ ପୁତ୍ର ଦାଉଦଙ୍କୁ କହୁଛନ୍ତି, ତୁମେ ଯାଅ ଆଉ ତୁମ ଭାଇମାନଙ୍କର ଦେଖିକି ଆସ ସେମାନେ କେମିତି ଅଛନ୍ତି। ବର୍ତ୍ତମାନ ସାନ ପୁଅ ଦାଉଦ ବର୍ତ୍ତମାନ ସେ ଯାଉଛନ୍ତି ନିଜ ଭାଇମାନଙ୍କର ହାଲଚାଲ ବୁଝିବା ପାଇଁ, କିନ୍ତୁ ଜଣା ନାହିଁ ସେ ପଲିଷ୍ଟୀୟ ବୀର ସହିତ ତାଙ୍କର ଯୁଦ୍ଧ ହେବ। ଦେଖନ୍ତୁ ବହୁତ ଯାହାକି ସ୍ପିରିଚୁଆଲ, ଯଦି ତୁମେ ଚିନ୍ତା କରିବା ସ୍ପିରିଚୁଆଲ ଫାଇଟ୍ ବା ଭୟଙ୍କର ଯୁଦ୍ଧ, ଯାହାକି ଦାଉଦ କେବେ ଭାବିନଥିଲେ ପଲିଷ୍ଟୀୟ ବୀରଙ୍କୁ ହତ୍ୟା କରିବେ, ମାରିବେ ଆଉ ଇସ୍ରାଏଲକୁ ମୁକ୍ତି ଦେବେ। ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ, ଏହା ହେଉଛି ସବୁଠାରୁ ବଡ଼ ବିଷୟ, ଯାହାକି ଆମେ ଚିନ୍ତା କରିବା ଏହି ପଲିଷ୍ଟୀୟ ବୀରଙ୍କୁ ହତ୍ୟା କଲେ କିପରି, ଯଦି ଆମେ ଚିନ୍ତା କରୁ। କାରଣ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ପ୍ରଥମ ସାମୁଏଲରେ ଲେଖାଯାଇଛି, ଯାହାକି 17 ପର୍ବରେ ଲେଖାଯାଇଛି, ଆପଣମାନେ ମଧ୍ୟ ଦେଖିବେ ଏହି ସ୍ଥାନରେ ଗୋଟେ ବିଷୟ ଆମେ ଦେଖୁଛୁ, 37 ପଦରେ ଲେଖାଯାଇଛି, ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲିଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ଦେଖନ୍ତୁ କେତେ ବିଶ୍ୱାସ, କେତେ ଭରସା, ବର୍ତ୍ତମାନ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆମେ ଦେଖିବା ଏହି ସ୍ଥାନରେ 42 ପଦରେ ମଧ୍ୟ ଲେଖାଯାଇଛି, ତୁ ପଲିଷ୍ଟୀୟ ଚାରିଆଡ଼କୁ ଅନେଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, ଆଉ ସେ ଯୁବା ଓ ଈଶତ ରକ୍ତବର୍ଣ୍ଣ ଓ ସୁନ୍ଦର ପଦନ ଥିଲେ। ପୁଣି ସେ ସେହି ପଲିଷ୍ଟୀୟ ଦାଉଦଙ୍କୁ କହିଲା, ମୁଁ କି କୁକୁର ଯେ ତୁ ଜଷ୍ଟି ନେଇ ମୋ ନିକଟକୁ ଆସିଛୁ, ତହିଁରେ ପଲିଷ୍ଟୀୟ ତାହା ଆପଣା ଦେବତା ନାମରେ ଦାଉଦଙ୍କୁ ଶାପ ଦେଲେ। ଦେଖନ୍ତୁ ବର୍ତ୍ତମାନ ଦାଉଦଙ୍କୁ ସେ ବଧ କରିବାକୁ ଚେଷ୍ଟା କରୁଛନ୍ତି ଗଲିଆଥ, ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ଗଲିଆଥ। ଦେଖନ୍ତୁ ଆଉ 44 ପଦ ଲେଖାଯାଇଛି, ଆଉ ସେଇ ପଲିଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକିଆ ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ କୁକୁରମାନଙ୍କୁ ଦେବି। କିନ୍ତୁ ଦାଉଦଙ୍କ ରିପ୍ଲାଏ ଥିଲା, ତେବେ ଦାଉଦ ପଲିଷ୍ଟୀୟଙ୍କୁ କହିଲେ, ତୁମେ ଖଡ଼ ଘେନି, ବର୍ଷା ଘେନି ଓ ଶଲ୍ୟ ଘେନି ଯାହାକି ମୋ ନିକଟକୁ ଆସିଅଛ, ମାତ୍ର ମୁଁ ଯାହାକୁ ତୁମେ ଯାହାକୁ ତୁଚ୍ଛ କରିଅଛ ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସଦା ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ଆସୁଅଛି। ଦେଖନ୍ତୁ କେଡ଼େ ଆଚର୍ଯ୍ୟ ବିଷୟ, ବର୍ତ୍ତମାନ ଏହି ସ୍ଥାନ ଆମେ ଦେଖିବାକୁ ପାଉଛୁ ଗୋଟେ ଆଚର୍ଯ୍ୟ ବିଷୟ, ଯାହାକି ଆମ ପ୍ରତ୍ୟେକଙ୍କ ଖ୍ରୀଷ୍ଟିଆନମାନଙ୍କର ମଧ୍ୟରେ ଦେଖାଯିବା ଦରକାର। ଏପରି ବିଶ୍ୱାସ ସେ ବର୍ତ୍ତମାନ କହୁଛନ୍ତି ଦାଉଦ,
ମୋ ପ୍ରଭୁଙ୍କ ନାମରେ ଆସୁଅଛି, ନିଜ ନାମରେ ନୁହଁ, ମୁଁ ଦାଉଦ ହୋଇ ଆସୁଛି ତୁମ ସହିତ ଯୁଦ୍ଧ କରିବା ପାଇଁ, ସେମିତି ନୁହଁ, ମୁଁ ପଲିଷ୍ଠ ନାମରେ ଆସୁଛି ତୁମକୁ ଯୁଦ୍ଧ କରିବା ପାଇଁ। ଆଉ ସେଇଦିନ ସେ ଦାଉଦ ଗଲିଆଦକୁ ବଧ କରିପାରିଲେ। ଯଦି ଆମେ ଚିନ୍ତା କରିବା, ଆମେ ଯେକୌଣସି ବି କାର୍ଯ୍ୟ କରୁଛୁ ଏ ଜଗତ ମଧ୍ୟରେ, ଯଦି ଆମେ ବିଫଳ ହେଉଛୁ, ସେଥିରେ ଏକମାତ୍ର କାରଣ ହେଉଛି ଯେ ଆମେ ନିଜେ ଚେଷ୍ଟା କରୁଛୁ, ଆମେ ନିଜେ ଚେଷ୍ଟା କରୁଛୁ। ଯଦି ଇସ୍ରାଏଲମାନେ ସେଇଦିନ ଚେଷ୍ଟା କରିଥାନ୍ତେ ନିଜେ ନିଜେ ଗୋଲିଆ ସହିତ ଯୁଦ୍ଧ କରିବା ପାଇଁ, ତାହେଲେ ସମସ୍ତେ ପରାସ୍ତ ହୋଇଥାନ୍ତେ, ଆଉ ତାଙ୍କର ସ୍ୱାଧୀନ ଥିଲା, ସମସ୍ତ ସ୍ୱାଧୀନ ସେମାନେ ହରାଇଥାନ୍ତେ, ଆଉ ସବୁଦିନ ପାଇଁ ସେମାନେ ଯାହାକି ପଲିଷ୍ଟମାନଙ୍କର ଦାସ ହୋଇଥାନ୍ତେ। କିନ୍ତୁ ସେମାନେ ସେୟା କଲେନି, କାରଣ ପ୍ରଭୁଙ୍କ ଉପରେ ଭରସା କଲେ। ଆଉ ଦାଉଦ ଥିଲେ ଏପରି ଏକ ବ୍ୟକ୍ତି ଯିଏକି କମ୍ପ୍ଲିଟ୍ ଭାବରେ ଈଶ୍ୱରଙ୍କୁ ଭରସା କରୁଥିଲେ, ଆଉ ଈଶ୍ୱରଙ୍କ ପାଇଁ କେବଳ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଈଶ୍ୱରଙ୍କ ଭଜନ କୀର୍ତ୍ତନ କରୁଥିଲେ। ସେଇ ଦାଉଦକୁ ପରମେଶ୍ୱର ଛୋଟ ସମୟରୁ, ଅଳ୍ପ ବୟସ ଆଉ ବଳ ମଧ୍ୟ ତାଙ୍କର ଠିକ୍ ନଥିଲା, ତାଙ୍କୁ ସେ ଗୋଲିଆଦଙ୍କୁ ବଧ କରିବା ପାଇଁ ପ୍ରଭୁ ଯାହାକି ପ୍ରସ୍ତୁତ କରିଥିଲେ। ଆମର ଯେକୌଣସି ସିଚୁଏସନ୍ ହେଉନା କାହିଁକି, ଆମେ ଯେତେବେଳେ ଆମେ ମାନେ ଆମେ ଡିଷ୍ଟର୍ବ ହେଉଛୁ, ଯେତେବେଳେ ଆମେ ପରାସ୍ତ ହେଉଛୁ, ସେଇ ସମୟରେ ଯଦି ଆମେ ଚିନ୍ତା କରିବା, ଯଦି ପରମେଶ୍ୱର ମୋ ସହିତ ଅଛନ୍ତି, ଏହା ଯେଉଁ ମୋ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ମୁଁ ହାରିଯାଉଛି, ଏଇ ପ୍ରୋବ୍ଲେମ୍ ମୋର ନୁହଁ, ଏଇ ପ୍ରୋବ୍ଲେମ୍ ହେଉଛି ପରମେଶ୍ୱରଙ୍କର, ତାହେଲେ ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ପଥ ଦେଖାଇବେ। ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ, କାରଣ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଆଉ ମନୁଷ୍ୟ ପାଖରେ ପରମେଶ୍ୱର ଅଲରେଡ଼ି ଯାହାକି ଦୂତମାନଙ୍କୁ ସେ ରଖିଛନ୍ତି, ଯେଉଁ ଦୂତମାନେ କି ମନୁଷ୍ୟର ଯତ୍ନ ନେଇଥାନ୍ତି, ତାଙ୍କର ଡେଲି ରିପୋର୍ଟ ଈଶ୍ୱରଙ୍କ ନିକଟରେ ଦେଇଥାନ୍ତି, ସେ ଦୂତମାନେ ଆମକୁ ରକ୍ଷା କରିପାରିବେ। ସେଇଦିନ ଯଦି ଆମେ ଚିନ୍ତା କରିବା, ସେହି ଯୁବକ ବା ଦାଉଦ ପାଖରେ କିଛି ନଥିଲା, ଯାହା ଗୋଟେ ପଥର ଦ୍ୱାରା ସେ ବଧ କଲେ। ପଥର ଦ୍ୱାରା ଜଣକୁ ମାରିବା ସହଜ ନୁହଁ, କିନ୍ତୁ ତାଙ୍କର ଲକ୍ଷ୍ୟ ଈଶ୍ୱର ସ୍ଥିର କରିଥିଲେ, ଆଉ ସେଇ ଲକ୍ଷ୍ୟ ଏପରି ଭାବରେ ଗୋଲିଆଦଙ୍କୁ ମସ୍ତକରେ ବାଜିଲା, ଯଦ୍ୱାରା କି ଗୋଲିଆଦ ସେହି ସ୍ଥାନ ଢଳି ପଡ଼ିଲେ। ଯଦି ଆମେ ଚିନ୍ତା କରିବା, ଆମର ଲକ୍ଷ୍ୟ ଯଦି ଠିକ୍ ଅଛି, ଆମର ଲକ୍ଷ୍ୟ ଠିକ୍ ଅଛି, କିନ୍ତୁ ଈଶ୍ୱରଙ୍କ ଶକ୍ତିରେ ହିଁ ଆମେ ସମସ୍ତ ବିଷୟ କରିପାରିବା। ଆମ ପାଖରେ କିଛି ଶକ୍ତି ନାହିଁ, ଆମ ପାଖରେ କିଛି ମଧ୍ୟ ନାହିଁ। ଯଦି ଆମେ ଚିନ୍ତା କରିବା ଆମେ ନିଜେ ଲଢ଼ିବା, ତାହେଲେ ଏହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଆମେ ଚିନ୍ତା କରୁ, ଗୋଲିଆଦ ମହାବୀର, ତାଙ୍କୁ ଯେତେବେଳେ ଜଣେ ବିଶ୍ୱାସର ବୀର ଦାଉଦ ବଧ କଲେ, ଯଦି ଆମେ ମଧ୍ୟ ଜଣେ ଜଣେ ଯାହାକି ଦାଉଦଙ୍କ ପରି ଆଜି ଆମେ ଚିନ୍ତା କରୁ, ଆମେ ଦାଉଦଙ୍କ ପର ଅଛୁ, କିନ୍ତୁ ଯଦି ଆମେ ନିଜ ଇଚ୍ଛାରେ ଆମେ କାର୍ଯ୍ୟ କରିବା, ତାହେଲେ ଆମେ ହାରିଯିବା। ଯଦି ପରମେଶ୍ୱରଙ୍କ ନାମରେ ଆମେ ସମସ୍ତ କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ବି କରିବା, ତାହେଲେ ଆମର ବିଜୟ ହେବ, ଆମର ବିଜୟ ହେବ। କେବଳ ଆମେ ଆମର ବିଶେଷ କରି ଆମ ଗାଁକୁ ଆମେ ଉଦ୍ଧାର କରିବା ତାହା ନୁହଁ, ଆମ ସହରକୁ ଉଦ୍ଧାର କରିବା ତାହା ନୁହଁ, ସାରା ବିଶ୍ୱକୁ ଆମେ ଉଦ୍ଧାର କରିପାରିବା। ଆମେ ଉଦ୍ଧାର କରିପାରିବା କିପରି? ଈଶ୍ୱରଙ୍କ ଶକ୍ତିରେ। ସେହିଦିନ ଈଶ୍ୱରଙ୍କ ଶକ୍ତିରେ ଦାଉଦ ଗୋଲିଆଦଙ୍କୁ ବଧ କଲେ। ଯଦି ଆମେ ଆଜି ଭାବିପାରୁଛୁ ସେ ଈଶ୍ୱରଙ୍କ ଶକ୍ତି ଆମ ମଧ୍ୟରେ ଅଛି, ଈଶ୍ୱର ସେହି ଶକ୍ତି ଆମକୁ ଦେଇଛନ୍ତି, ଆମେ କେବଳ ଈଶ୍ୱରଙ୍କ ନାମରେ କରିବାକୁ ଚାହୁଁଛୁ, ତାହେଲେ ଆମେ ସଫଳ ହେବା, ଆମେ ବିଫଳ ହେବା ନାହିଁ। ଆମ ପାଖରେ କୌଣସି ଶତ୍ରୁ ବା ସୈତାନର କାର୍ଯ୍ୟ ଆମ ପାଖରେ ବାସ କରିପାରିବ ନାହିଁ। ସୈତାନ ସବୁଦିନ ପାଇଁ ଆମ ଯାହାକି ସୈତାନ ସବୁଦିନ ପାଇଁ ଟଳିଯିବ। ଆଜିର ଏହି ମେସେଜ୍ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଛୋଟରୁ ବଡ଼ ପ୍ରତ୍ୟେକଙ୍କ ପାଇଁ। ଆମ ଖ୍ରୀଷ୍ଟିଆନ ଲାଇଫ୍ରେ ଆମେ ହାରିବା କଥା ନୁହଁ, ଆମ ଖ୍ରୀଷ୍ଟିଆନ ଲାଇଫ୍ରେ ଆମେ ସବୁବେଳେ ଜିତିବା କଥା, ଆମେ ହାରିବା କଥା ନାହିଁ, ଆମେ ଜିତିବା କଥା। ଯାହାକି ଇସ୍ରାଏଲ ସାରା ବିଶ୍ୱ ବର୍ତ୍ତମାନ ମଧ୍ୟ ସୈତାନ କବଳରୁ ବଧା ଯାଇଛି,